ଶେଷ ବର୍ଷ ପୂର୍ଣ୍ଣାଙ୍ଗ ହେବା ଜାଣି ମୋତେ ବହୁତ ଖୁସି ହେଲି ଏବଂ ଓଟିଭି ଯେଉଁଭଳି ଭାବରେ ପ୍ରସାରିତ ହେଉଛି ବିଭିନ୍ନ ତଥ୍ୟ ଉପରେ ସମ୍ବାଦ ହେଉ ବା ଧର୍ମ ସମ୍ବନ୍ଧୀୟ ଚିନ୍ତାଧାରା ହେଉ ବା କୌଣସି ସମୀକ୍ଷା ହେଉ ଏବଂ ଏଭଳି ଏକ ଆନ୍ତର୍ଜାତିକ ସ୍ତରର ନ୍ୟୁଜ୍ ମଧ୍ୟ ଓଟିଭି ଦ୍ୱାରା ପ୍ରସାରିତ ହେଉଛି ଏବଂ ବିଶେଷତଃ ଓଡ଼ିଶାର ସମସ୍ତ ଅଞ୍ଚଳକୁ ସେମାନଙ୍କର ଗୋଟିଏ ଦକ୍ଷତାପୂର୍ଣ୍ଣ ଭାବରେ ଯେଉଁଭଳି ସେମାନେ ମାନେ ନ୍ୟୁଜ୍ ସଂଗ୍ରହ କରୁଛନ୍ତି ଏବଂ ସେଇଟା ହିଁ ଲୋକଙ୍କୁ ସ୍ପର୍ଶ କରିପାରୁଛି ଏବଂ ଲୋକଙ୍କ ହୃଦୟରେ ସେଇଟା ଅନ୍ତତଃ ପ୍ରତିଫଳିତ ହେଉଛି। ଆଜି ଓଟିଭିର 25 ବର୍ଷ ପୂର୍ଣ୍ଣାଙ୍ଗ ଉପଲକ୍ଷେ ମୁଁ ଏଭଳି ଏକ କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇ ଓଟିଭିର ଆହୁରି ଭବିଷ୍ୟତ ଆହୁରି ଉଜ୍ଜଳମୟ ହୋଇଉଠିବ, ଆହୁରି ଦୀର୍ଘମୟ ଜୀବନ ଯିବା କରିବା ସଙ୍ଗେ ସଙ୍ଗେ ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ ସେମାନେ ଯେଉଁଭଳି ଭୂମିକା ନିଭାଇଛନ୍ତି ଏବଂ ବହୁ ସମସ୍ୟାର ସମାଧାନ କରିବା ପାଇଁ ମାର୍ଗଦର୍ଶନ ଦେଇପାରିଛନ୍ତି, ସେଥିପାଇଁ ମୁଁ ଓଟିଭିର କର୍ମକର୍ତ୍ତା, ଉଦ୍ୟୋକ୍ତା ଏବଂ ସମ୍ବାଦ ସଂଗ୍ରହକାରୀ ସମସ୍ତଙ୍କୁ ମୋର ଅନ୍ତରର ଧନ୍ୟବାଦ ଅର୍ପଣ କରୁଛି।